ଡହଡହ ଖରାରେ ଜଳ କଷ୍ଟ, ମୁନ୍ଦାଏ ପାଣି ପାଇଁ ସଂଘର୍ଷ। ବାଲେଶ୍ୱର ଗଜପତିରୁ ଆସିଲା ବିକାଶର ବାସ୍ତବ ଚିତ୍ର। ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରକୋପ, ଏପଟେ ଟୋପାଏ ଜଳ ପାଇଁ ଜନତା ଡହଳ ବିକଳ। ଗରା ମାଠିଆ ଧରି ଲମ୍ବା ଲାଇନରେ ମହିଳା। ଏ ଦୃଶ୍ୟ କୌଣସି ଉପାନ୍ତ ବା ପାହାଡ଼ିଆ ଅଞ୍ଚଳର ନୁହେଁ, ବରଂ ଏହା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଳସାଇ ଗାଁର। ଗାଁରେ 200ରୁ ଉର୍ଦ୍ଧ ଲୋକ ବସବାସ କରୁଛନ୍ତି। ପାଣି ପାଇଁ ଦୈନିକ ଏହିଭଳି ଟ୍ୟାପ୍ ପାଖେ ବାଲ୍ଟି ଓ ଗରା ରଖି ଲାଇନ ଲଗାଇ ଅପେକ୍ଷା କରିବାକୁ ପଡ଼େ। କେଉଁଦିନ ପାଣି ଆସେ ତ କେଉଁଦିନ ଆସେ ନାହିଁ। ସମସ୍ୟା ଦୂର ପାଇଁ ସରକାର ଦେଇଥିବା ବୋରୱେଲ ଅଚଳ ହୋଇ ପଡ଼ି ରହିଛି। ଏନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ ଜଳ କଷ୍ଟ ଏପର୍ଯ୍ୟନ୍ତ ଗଲାନି। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି 2024 ମାର୍ଚ୍ଚ ସୁଦ୍ଧା ବାଲେଶ୍ୱରର ସମସ୍ତଙ୍କ ଘରେ ପହଞ୍ଚିବ ପିଇବା ପାଣି। ଏଇ ସକାଳେ ଆସୁଛି 8ଟା ବେଳେ କି ବା 7ଟା ବେଳେ ଆସୁଛି, 9ଟା ବେଳକୁ ବନ୍ଦ ହେଇଯାଉଛି। ଆଉ ଏତେ ଲୋକରେ ତ ଗୋଟେ ଟ୍ୟାପ୍ରେ ପାଣି ପାଇବାଟା ଅସମ୍ଭବ ହେଇଯାଉଛି। ପାଣି ନ ମିଳିଲା ବେଳକୁ ଏମିତିକା ତ ଲାଇନ୍ ହେଇ ତ ବାଧ୍ୟ ହେଉଛେ ଆମେ। ପାଣି ସମସ୍ୟା ତ ପାଣି ତ ଆମେ କେହି ପାଉନେ, ଟୋଟାଲି ପାଣି ଲାଗି ଝଗଡ଼ା ଲାଗୁଛେ ସବୁଦିନ। ଚତୁର୍ମାସିଆ କିସ, ବର୍ଷା ଦିନିଆ କିସ, ଖରା ଦିନିଆ କିସ, ଏନି ଟାଇମ୍ ପାଣି ଆମର ଦରକାର। ପାଣି ପାଣି ସୁବିଧା ନାହିଁ, କିଛି ପାଣି ସୁବିଧା ଏଠି ନାହିଁ। ପାଣି ପାଇଁ ଏମିତି ସକାଳୁ 6ଟାରୁ 9ଟା ଯାଏଁ ଛାଡ଼ିବା ଟାଇମ୍, କିନ୍ତୁ କେବେ କେବେ ଛାଡ଼ୁଛନ୍ତି ତ କେବେ କେବେ ଟୋଟାଲ ଛାଡ଼ୁନାହାନ୍ତି। ଗଗରା ବାଲ୍ଟି ଧରିକି ଏମିତି ଲାଇନ୍ ହେଉଛେ, ଆ ତା ଘରକୁ ଯାଉଛେ ପାଣି ପାଇଁ, ସେ ଥାନା ପାଖରେ କେତେବେଳେ କେତେବେଳେ ଯାଉଛେ ପାଣି ପାଇଁ। ଆଉ ଯିଏ ଧର ଛାଡ଼ିଲେ ବି ଟାଇମ୍କୁ 2 ଘଣ୍ଟା ଛାଡ଼ିବା ବଦଳ ଅଧଘଣ୍ଟେ ଛାଡ଼ି ଦେଉଛନ୍ତି। ତାର ଟାଇମ୍ରେ ପାଣି ଠିକ୍ସେ ଆମେ ପାଉନେ, 2-4 ଜଣ ପାଉଛନ୍ତି, ଯଦି 2-4 ଜଣ ଗଗରା ବାଲ୍ଟି ନେଇକି ଫେରି ଯାଉଛନ୍ତି। ପାଣି ପାଇଁ ଝଗଡ଼ା ଝାଟି ବି ବହୁତ ଥର ଆମର ହେଇଛି ସତରେ। ଆମେ ଚଳିତ ବର୍ଷ 2021 ଡିସେମ୍ବର ମାସ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ସବୁ ଅର୍ବାନ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ଆମେ ପିଇବା ପାଣି କନେକ୍ସନ୍ ଯୋଗାଇ ଦେବୁ, ଏବଂ ରୁରାଲ ଏରିଆରେ ମଧ୍ୟ ଆମେ ସମସ୍ତଙ୍କ ଘରକୁ ପିଇବା ପାଣି କନେକ୍ସନ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏ ତ ଦେଖିଲେ ବାଲେଶ୍ୱରର ଚିତ୍ର, ଏବେ ଯିବା ଗଜପତି। ଏହି ଜିଲ୍ଲାରେ ବି ମଧ୍ୟ ସମାନ ଅବସ୍ଥା। କାଶୀନଗର ବ୍ଲକ ରାଣୀପେଣ୍ଠ ଗାଁରେ ଜନସଂଖ୍ୟା 500ରୁ ଉର୍ଦ୍ଧ। ବର୍ଷ ବର୍ଷ ଧରି ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରକଳ୍ପ ନିର୍ମାଣ ହୋଇ ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ପାନୀୟ ଜଳ ଆସୁନାହିଁ। ଆଉ କେଉଁଠି ନାଳରେ ପାନୀୟ ଜଳ ପାଇପ୍ ରହିଛି, ନଳକୂପ ରହିଛି, ହେଲେ ସେଥିରୁ 2 ବାଲ୍ଟି ପାଣି ବାହାରିବା ବି ମୁସ୍କିଲ। ଆଉ ଯେଉଁ ପାଣି ଆସୁଛି ତାହା ପିଇବା ଯୋଗ୍ୟ ନୁହେଁ। ଫଳରେ ଏଠାରେ ବଡ଼ ପରିବାର ଦିନକୁ 60 ଟଙ୍କାରେ 40 ଲିଟର ଓ ଛୋଟ ପରିବାର ଦିନକୁ 30 ଟଙ୍କାରେ 20 ଲିଟର ପାଣି କିଣୁଛନ୍ତି। ଆଉ ବାକି ରହିଲେ ଗରିବ ଲୋକେ। ବିଳମ୍ବିତ ରାତ୍ର 2ଟାରୁ ବିଭିନ୍ନ ନଳକୂପ ଓ କୂଅରେ ପାନୀୟ ଜଳ ସଂଗ୍ରହ କରିବା ପାଇଁ ଲାଇନ ଲଗାଇ ଦିଅନ୍ତି। ସେପଟେ ଲୋକଙ୍କ ଜଳ କଷ୍ଟ ସମସ୍ୟାକୁ ଦେଖି ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ପାରଲାଖିମୁଣ୍ଡି ବିଧାୟକ। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ମିଳିପାରିଲା ନାହିଁ। ସୁବିଧା ଏମିତି ଆକା ଖରା ଟାଇମ୍ ହେଲେ ପାଣି ଅସୁବିଧା ହେଉଛି, ବେଶୀ ବହୁତ ଦୂର ଯାଇକି ଆଣୁଛୁ ପାଣି, ସବୁ ଅଛି ସେଟା ପାଣି ଆସୁନି, ପାଇପ୍ ସବୁ ଆସୁଛି, ଖରାଦିନ ହେଲେ ପାଣି ନାହିଁ, କିଛି ନାହିଁ। ପାଣିରେ ଅସୁବିଧା ଆଜ୍ଞା, କୂଅମାନେ ହେଲେ କ'ଣ ଆଣନ୍ତି, କେଉଁଠି ଗଭର୍ଣ୍ଣମେଣ୍ଟରୁ କ'ଣ କାଢ଼ିଛି ସେଇଟା ଶୁଖିଯାଇକି ପଡ଼ିଯାଇଛି। ପାଣି କେଉଁଠି ଥିଲେ ସେଠି ଯିବାର ଅଛି, ନସିଲେ ସେମିତି ମରିବାର ଅଛି। ଏ ଗାଁ ମାତ୍ର ପାଣି କାଗ ଅସୁବିଧା। ରାଣୀପେଟାରେ ବହୁତ ଦିନ ହେଲା ପିଇବା ପାଣି ପ୍ରୋବ୍ଲେମ୍ ଅଛି। ଏଇଟା ପାଇଁ ପଞ୍ଚାୟତ ସରପଞ୍ଚ ବି 5 ଲକ୍ଷ ଡିପୋଜିଟ୍ କରିଥିଲେ RWSS ଡିପାର୍ଟମେଣ୍ଟକୁ, କିନ୍ତୁ ସେ କ'ଣ ସେ 5 ଲକ୍ଷ ହେଲା କ'ଣ ଖର୍ଚ୍ଚ କଲେ ହେଲେ ବି ହୋଇପାରିଲାନି। ବ୍ଲକ ଚେୟାରମ୍ୟାନ୍ ବି ଲେଖିକି ଦେଇଛନ୍ତି, ହେଲେ ବି କିଛି ଆକ୍ସନ୍ ହୋଇନି। ବିକାଶ ନାଁରେ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ହେଲେ ଗ୍ରାଉଣ୍ଡ ଜିରୋରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଖାଲି ନୂଆ ପ୍ରକଳ୍ପ ହେଉଛି, ଯୋଜନା ହେଉଛି, ପ୍ରତିଶ୍ରୁତି ବି ମିଳୁଛି, ହେଲେ ଜନତା ଯେଉଁ ହଇରାଣକୁ ସେଇ ହଇରାଣ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।